ମୋ ସ୍ୱାମୀଙ୍କୁ ପରିବା କାଟିତେ କହିଛି ବୋଲି ସିଏ ଏତେ ସାରା ପରିବା କାଟିଦେବେ, ମୁଁ କେବେ ଭାବିନଥିଲି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ଝିଅ ତାର ସକାଳୁ ଉଠୁ ଉଠୁ ତାର ପାଠ ପାଇଁ ଖୋଜିଲା। ଏଇଠି ତାର ABCD ତା ବାବା ଗୋଟେ ଅର୍ଡ଼ର କରିଦେଇଥିଲେ, ତ ABCD ତାର ଏଇଠି ସେଟ୍ କରୁଥିଲା। ତାକୁ ଛାଡ଼ି ଦେଇକି ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ପ୍ରଥମେ ମୁଁ ଡାଲମା ହିଁ ବସୁଏ ସବୁବେଳେ, ମୁଁ ଡାଲମା ବସେଇ ଦେଇଥିଲି। ତାପରେ ପୋଟଳ କୁର୍ମା ପାଇଁ ସବୁ ରେଡ଼ି କରିଦେଇଥିଲି। ଏଠି ମଗଜ ଆଉ କାଜୁକୁ ଭେଦେଇ ଦେଇଥିଲି, ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଅଦା, ରସୁଣ, ଟମାଟର ତାକୁ ପିଓର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଗୋଟେ ମସଲା ତିଆରି କରିଦେଇଥିଲି। ତ ଏଠି ସବୁ ମସଲା ଆମର ରେଡ଼ି ହେଲା ପରେ, ଉପରକୁ ତେଲ ରିଲିଜ୍ ହେଲା ପରେ ମୁଁ ପକାଇ ଦେଇଥିଲି ପୋଟଳ ଭାଜି ରଖିଥିଲି, ପୋଟଳ କ୍ୟାପ୍ସିକମ୍ ପକାଇ ଦେଇଥିଲି। ତରକାରୀଟା ବହୁତ ମସ୍ତ ହେଇଥିଲା ସାଙ୍ଗମାନେ। ତ ଏଠି ମୁଁ ସବୁ ମୋର ତରକାରୀ, ଡାଲମା ହେଇଯାଇଥିଲା ଝିଅର, ଏଇଠି ପୋଟଳ କୁର୍ମା ରେଡ଼ି ହେଇଯାଇଥିଲା। ତ ଏଇଠି ଆମେ ଖାଇବା ପାଇଁ ବସେଇଥିଲୁ ଭାତ, ଡାଲମା। ଏଠି ମୋର ଦଳା ଦଳି ଟିକେ କରିଦେଇଥିଲି, ପାଗ ଆଉ ଗୋଟା କଲା ଭଜା ଆଉ ଶାଗ ଆଉ ପୋଟଳ କୁର୍ମା। ମୋର ପଖାଳ ଭାତ ହିଁ ମୁଁ ଖାଇଥିଲି। ତ ଏସବୁ ଖାଇସାରିକି ଏ ଦେଖନ୍ତୁ, ପୋଟଳ କୁର୍ମାଟା କେତେ ସୁନ୍ଦର ହେଇଛି ତରକାରୀ। ତ ଏଇଠି ବାବୁ ଦେଖାଉଥିଲେ, ପୋଟଳ କୁର୍ମାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପେଟେ ପେଟେ ଖାଇ ଦେଇକି ତାପରେ ଶୋଇ ଉଠିକି ବେଳତା ମୁଁ କହିଥିଲି ତାଙ୍କୁ ଟିକେ ପରିବା କାଟିଦିଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାଙ୍କୁ ସିମେଇ ଉପମା କହିଛି କାଟିବା ପାଇଁ। ସିମ ଉପମାରେ କିଏ ଫୁଲକୋବି କାଟେ ସାଙ୍ଗମାନେ? ବହୁତ ଫୁଲକୋବି କାଟି ଦେଇଥିଲେ। ମୁଁ ସେଇ କଥା କହିନି, ତମେ କାଟୁ କାଟୁ ଏତେ ସାରା ପରିବା କାଟିଦେଲ ନା, ମୁଁ ତମକୁ କହିନି ବୋଲି। ତ ଛାଡ଼ନ୍ତୁ, ସେ ତ ଯାହା କରିଦେଇଛନ୍ତି ପକେଇତେ ପଡ଼ିବ। ତାପରେ ମୁଁ ଏଠି ରାଗି ବାଲା ସିମେଇ ଉପମା କରେ, ହେ ବହୁତ ହେଲ୍ଦି, ଝିଅ ବି ଖାଏ, ମୁଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଉ। ତ ଏଠି ରାଗି ବାଲା ଉପମାକୁ ଭାଜି ଦେଇଥିଲି। ତାପରେ ଯାହା ଯେମିତି ତେଲ ପକେଇକି ତାକୁ ଭଲ ଭାବରେ କରିଦେଇଥିଲି। ତାପରେ ଏଇଠି ଝିଅକୁ ଦେଇ ଦେଇଥିଲି ତାକୁ ବିନା ଲଙ୍କା ବାଲା ତାର, ତା ଆମର ଲଙ୍କା ବାଲା ପକେଇ ଦେଇଥିଲି। ତ ସାଙ୍ଗମାନେ, ଖାଇକି ବହୁତ ଟେଷ୍ଟି ଲାଗିଲା। ସାଙ୍ଗମାନେ, ଆପଣ ମୋ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।